ଜିଲ୍ଲା ଧର୍ମଗଡ଼ ବ୍ଲକ ସେମଲାଠାରୁ ପର୍ଲା ସଂଯୋଗ କରୁଥିବା ରାସ୍ତା ଉପରେ ଲଘୁଚାପ ଜନିତ ବର୍ଷା ଯୋଗୁଁ ରାସ୍ତା ଉପରେ 2 ଫୁଟ ପାଣି ଚାଲିଛି, ଯାହା ଫଳରେ ଲୋକଙ୍କ ଯାତାୟାତ ଠପ୍ ହୋଇପଡ଼ିଛି। ଲଘୁଚାପ ଜନିତ ବର୍ଷାରେ ଚାଷୀମାନଙ୍କ ଚାଷ ଜମି ଉପରେ ମଧ୍ୟ ପାଣି ମାଡ଼ି ଯାଇଛି, ଯାହାଫଳରେ ଅମଳ ହୋଇଥିବା ଚାଷ ମଧ୍ୟ ନଷ୍ଟ ହୋଇଯାଇଛି। ସ୍ୱାଧୀନତାର 74 ବର୍ଷ ବିତି ଯାଇଥିଲେ ବି ନେତା, ରାଜନେତା, ସ୍ଥାନୀୟ ସରପଞ୍ଚ ତଥା ପ୍ରଶାସନକୁ ପ୍ରଧାନମନ୍ତ୍ରୀ ଗ୍ରାମୀଣ ସଡ଼କ ଯୋଜନା ରାସ୍ତା ନିର୍ମାଣ ପାଇଁ ବାରମ୍ବାର ଜଣାଇଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା ଅଞ୍ଚଳବାସୀ ପ୍ରକାଶ କରିଛନ୍ତି। ଏହି ରାସ୍ତାରେ ପ୍ରତିଦିନ ଶହ ଶହ ଗାଡ଼ି ମଟର ଯାତାୟାତ କରିଥାଏ, କାରଣ ଧର୍ମଗଡ଼ ଉପଖଣ୍ଡକୁ ଯିବା ପାଇଁ ଏକମାତ୍ର ରାସ୍ତା। ପଡ଼ୋଶୀ ରାଜ୍ୟ ଛତିଶଗଡ଼ର ଲୋକମାନେ ମଧ୍ୟ ଏହି ରାସ୍ତା ଉପରେ ନିର୍ଭର କରିଥାନ୍ତି। ବର୍ଷା ଦିନରେ ଖାଲଖମା ହୋଇ ରାସ୍ତା ନଷ୍ଟ ହୋଇପଡ଼ୁଛି। ବର୍ତ୍ତମାନ ଲଘୁଚାପ ବର୍ଷାରେ ରାସ୍ତା ଉପରେ ପାଣି ଯାଇ ରାସ୍ତା ଖାଇଯାଇ ଘାଇ ସୃଷ୍ଟି ହୋଇପଡ଼ିଛି। ତେଣୁ ସ୍ଥାନୀୟ ସରପଞ୍ଚ କିମ୍ବା ପ୍ରଶାସନ ଉକ୍ତ ରାସ୍ତା ପ୍ରତି ଯଥେଷ୍ଟ ଧ୍ୟାନ ଦେଇ କାର୍ଯ୍ୟରେ ପରିଣତ କରିବା ପାଇଁ ଅଞ୍ଚଳବାସୀ ନିବେଦନ କରିଛନ୍ତି। ଆପଣଙ୍କର ନାଁ କାଣା ଆଜ୍ଞା? ମୋର ନାଁ ପ୍ରେମଲାଲ ଖମାରୀ। କେନ୍ ଗାଁ? ଗାଁ ସେମଲା। ହଁ, ଏଇ ରାସ୍ତାରେ ଏଇଟା କାଣା, ଏଇଟା କେମିତି ଏଇଟା ବ୍ୟାଘାତ ସୃଷ୍ଟି ହେଇছে? ଦେଖନ୍ତୁ ଆଜ୍ଞା, ଏଇଟା ରାସ୍ତା ଉପରେ କାଜରେ ବର୍ଷା ବେଶୀ ହେଲା ଯୋଗୁଁ ରାସ୍ତା ଉପରେ ନେଇକେ 1 ଫୁଟ ପାଣି ଦଉଛି। ଯିବା ଆସିବାର ଅସୁବିଧା ହେଇଯାଉଛି। ଆମେ ସରକାରକୁ ଜଣାଉଛୁ, ପ୍ରତିବର୍ଷ ଜଣାଉଛୁ। ଧର୍ମଗଡ଼ ଏଇଟା ସେମଲା ମୁଖ୍ୟ ରାସ୍ତା, ଏଇଟା ଆମର ଛତିଶଗଡ଼ ବି ପାସ୍ କରୁଛନ୍, କିନ୍ତୁ ଏ ପର୍ଯ୍ୟନ୍ତ କିଛି ସରକାରଙ୍କ ଦୃଷ୍ଟି ନେଇ ପଡ଼ବା। ଯେ ଆପଣ କାଣା ଚାହୁଁଛନ୍? ଆପଣଙ୍କର ଅଞ୍ଚଳବାସୀ ଧର୍ମଗଡ଼ ଯିବା ପାଇଁ, ଯେତେବେଳେ ଉପଖଣ୍ଡକୁ ଯିବା ପାଇଁ ଏଇଟା ଏକମାତ୍ର ରାସ୍ତା, ତ କିଭଳିଆ ଅସୁବିଧାର ସମ୍ମୁଖୀନ ହେଉଛି ଆଉ ଆପଣ ସରକାରକେ କାଣା ଜଣାବା ଲାଗି ଚାହୁଁଛନ୍? ଏଇଟା ରାସ୍ତା ଏଇ ବର୍ଷ ତୁରନ୍ତ ହେବା ପାଇଁ ଆମେ ସରକାରକୁ ଜଣାଉଛୁ। କଳାହାଣ୍ଡିରୁ ସୁଧୀର କୁମାର ଗୋପାଳଙ୍କ ରିପୋର୍ଟ, ଓବି ନ୍ୟୁଜ୍।